ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଖୋଲା ମଞ୍ଚରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଏହା ହେଉଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳରେ ଥିବା ବିଜୁ ପଟ୍ଟନାୟକ ବସ୍ ଟର୍ମିନାଲ। ବଡ଼ବିଲ ପୌରାଞ୍ଚଳର 15 ନମ୍ବର ୱାର୍ଡରେ ଏହା ଅବସ୍ଥିତ। 31 ଜାନୁଆରୀ 2013 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। ଶାରଦା ଖଣି ଅନୁଦାନରେ ଏହାକୁ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା। ପ୍ରଶାସନ ପକ୍ଷରୁ ଏହି ବସ୍ ଟର୍ମିନାଲକୁ କାର୍ଯ୍ୟକାରୀ କରାଯିବା ନିମନ୍ତେ ଅନେକ ପ୍ରଚେଷ୍ଟା କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଏହି ଆଧୁନିକ ବସ୍ ଟର୍ମିନାଲଟି ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ରକ୍ଷଣାବେକ୍ଷଣ ଅଭାବରୁ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ସବୁ ନଷ୍ଟ ହୋଇଗଲାଣି। ତେବେ ଆସନ୍ତୁ ଦେଖିବା ଏହି ବସ୍ ଟର୍ମିନାଲର କିଛି ଦୃଶ୍ୟ।